ସରିଛି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀ ଉପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା 108 ସୁବାସିତ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି। 14 ଦିନ ଯାଏଁ ସେ ଜ୍ୱରରେ ପଡ଼ନ୍ତି। ମହାପ୍ରଭୁ ଜ୍ୱରରେ ପଡ଼ିଥିବାରୁ ଏହି ସମୟରେ ଭକ୍ତମାନେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଭକ୍ତମାନେ ଛୁଟି ଆସନ୍ତି ଅଲାରନାଥ ପୀଠକୁ। ଜଗନ୍ନାଥଙ୍କୁ ଦର୍ଶନ କରି ଭକ୍ତମାନେ ଯେଉଁ ପୁଣ୍ୟ ପାଆନ୍ତି, ଅଣସର 14 ଦିନରେ ଅଲାରନାଥଙ୍କୁ ଦର୍ଶନ କରି ସମାନ ଫଳ ମିଳିଥାଏ ବୋଲି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି। ତେଣୁ ଗତକାଲିଠାରୁ ଆରମ୍ଭ ହୋଇଛି ଠାକୁରଙ୍କର ଏହି ଅଣସର ଦର୍ଶନ। ସକାଳୁ ସକାଳୁ ହଜାର ହଜାର ଭକ୍ତମାନେ ଆସି ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବ୍ରହ୍ମଗିରିରୁ ଶଙ୍କରସାନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।